기초를 모르긴 두지. କାଲି ରାତିରେ ତମେ ମୋ ସହିତ କ'ଣ କରିଛ କୁହ କୁହ। ତମେ ତମେ ମୋତେ ପଚାରୁଛ ଜାଣିଛ ନା? ତମେ କୁହ, ତମେ ମୋ ସାଙ୍ଗରେ କ'ଣ କରିଛ? ମୁଁ ତମ ସହିତ କ'ଣ କରିଛି? ହଁ, ନୁହେଁ ତ ଆଉ କ'ଣ। ଆରେ ତମ ସୋଫା ସେଠି, ମୋ ଖଟ ଆସିକି ଏଇଠି, ତମେ ମୋ ଖଟକୁ କେମିତି ଆସିଲ? ଯା ଯା, ମୁଁ ଦେଖୁଛି ନା ଏବେ, ମତେ ତ ଲାଗୁଛି ସତକୁ ସତ କାଲି ରାତିରେ ଆମ ସ୍ୱାଗରତୀ ହେଇଛି। ଝିଅ ଆମର ନୂଆ ବୋହୂ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।